ଶ୍ୱଶୁର ଘରେ ମଉଜ କଲା ଆଉ ଟଙ୍କା ଧରି ଡିଆଁ ମାରିଲା ଜ୍ୱାଇଁ। ଏଭଳି ଠକି ଚାଲିଯାଇଛି ସ୍ୱାମୀ, ଆଉ ଏବେ ଧାରଣାରେ ବସି ରହିଛି ସ୍ତ୍ରୀ। ପ୍ରେମ କରୁଥିଲା ସ୍ୱାମୀ, ରୀତିନୀତି ଅନୁଯାୟୀ ବିବାହ ମଧ୍ୟ କଲା, କିନ୍ତୁ ସବୁ ବଦଳିଗଲା ସେତେବେଳେ ଯେତେବେଳେ ସ୍ୱାମୀ ହାତରେ ଟଙ୍କା ପଡ଼ିଲା ଆଉ ଶ୍ୱଶୁର ଘରୁ ଚମ୍ପଟ ମାରିଲା। ଆଉ ସେବେଠାରୁ ସ୍ୱାମୀ ଧରାଛୁଆଁ ଦେଉନାହିଁ। ହଁ ଆଜ୍ଞା, ଏକଡାଳ ଗ୍ରାମର ଅନ୍ତର୍ଯ୍ୟାମୀ ରାଉତଙ୍କୁ ବୈଦିକ ରୀତିନୀତିରେ ପ୍ରେମ ବିବାହ କରିଥିଲେ ବଡ଼ମ୍ବା ମୁଗ ଗହିର ଗ୍ରାମର ଲକ୍ଷ୍ମୀପ୍ରଭା ଚୌଧୁରୀ। ବାହାଘର ପରେ ଉଭୟ ଶ୍ୱଶୁର ଘର ମୁଗ ଗହିରରେ ରହୁଥିଲେ। ସବୁ ଠିକ୍ ଚାଲିଥିଲା, କିନ୍ତୁ ବିବାହ ଘରର କିଛି ଦିନ ପରେ ଚାକିରି କରିବି କହି ଶ୍ୱଶୁରଙ୍କଠାରୁ କିଛି ଟଙ୍କା ନେଇ ଅନ୍ତର୍ଯ୍ୟାମୀ ସେଠାରୁ ଚାଲି ଆସିଥିଲେ। ଆଉ ପରବର୍ତ୍ତୀ ସମୟରେ ବହୁବାର ତାଙ୍କୁ ଡକାଯାଇଥିଲେ ମଧ୍ୟ ସେ ଆଉ ଧରାଛୁଆଁ ଦେଇନଥିଲେ କି ଆଉ ଫେରିନଥିଲେ। ଫଳରେ ଲକ୍ଷ୍ମୀପ୍ରଭା ବାଧ୍ୟ ହୋଇ ତାଙ୍କ ଶ୍ୱଶୁର ଘର ଏକଡାଳ ଗ୍ରାମକୁ ଆସିଥିଲେ। ସେ ସେଠାକୁ ଆସିବା ପରେ ତାଙ୍କ ଶାଶୁ ଶ୍ୱଶୁର ତାଙ୍କୁ ଗ୍ରହଣ କଲେ ନାହିଁ। ଆମେ ଏହି ବାହାଘର ବିଷୟରେ କିଛି ଜାଣିନୁ କହି ତାଙ୍କୁ ସେଠାରୁ ତଡ଼ି ଦେଇଥିଲେ। ତେବେ ଏ ନେଇ ପ୍ରଥମେ କାନପୁର ଥାନା ମହିଳା କମିଶନ ଓ ପରେ କୋର୍ଟରୁ ଦ୍ୱାରସ୍ଥ ହୋଇଥିଲେ ମହିଳା, ହେଲେ ମଧ୍ୟ କୌଣସି ସମାଧାନ ହୋଇପାରିନାହିଁ। ତେବେ ଆଜିକୁ ଚାରିଦିନ ହେବ ଏମିତି ଶ୍ୱଶୁର ଘର ସାମ୍ନାରେ ବସି ରହିଛନ୍ତି ବୋହୂ, ଆଉ ଘର ସାମ୍ନାରେ ବସିବାକୁ ମନା କରୁଛନ୍ତି, ଆଉ ଗୋବର ମଧ୍ୟ ଫୋପାଡ଼ି ଦେଉଛନ୍ତି ଉପରେ। ଆମେ ଯାଇଥିଲୁ ମହିଳା କମିଶନ ଦେଇଥିଲୁ, ସେଠିକି ସେ ଗଲେନି। କୋର୍ଟରେ କେସ୍ କରୁଛୁ, ସେଠିକି ବି ଯାଉନାହାନ୍ତି। ସବୁ ଯେଉଁଠି କେସ୍ କରୁଛୁ କେଉଁଠିକି ବି ଯାଉନାହାନ୍ତି। 4 ବର୍ଷ ହେଲା ଧରାଛୁଆଁ ଦେଉନାହାନ୍ତି। କହିଲେ ପୁଅ ଆସିଲେ ରଖିବ, ପୁଅ ଆସିଲା କ'ଣ ଆମେ ଆଇଲା ଯେ ପାଟିତୁଣ୍ଡ କରିକି ମାରିବୁ। ମୋ ପୁଅ ବିବାହଟା ମୁଁ ଜାଣିନି କି ମୁଁ ବାହାଘର କରିନି, ଆଉ ଆମର ସମାଜ ମଧ୍ୟ ଜାଣିନି। ଆମ ସମାଜ ତରଫରେ ଆମର ସଭାପତି ସେକ୍ରେଟେରୀ ପୋଷ୍ଟିଂ ଖାତାପତ୍ର ଅଛି, ସେଇଟା ମଧ୍ୟ ହେଇନି କି ଆମେ କରିନୁ, ଆମେ ଜାଣିନୁ। ବର୍ତ୍ତମାନ ଆମ ଘରକୁ 3 ଥର ଯିବା ପରେ ମୁଁ ଗହିରୁ ଦିନେ ଆସିଲି, 2 ଥର ଆସିଥିଲେ, ଆଉ ଥରେ ଯେତେବେଳେ ଗଲେ କହିଲି ତମ ଘର କୋଉଗା ପୁଅ ନା ଏକଡାଳେ, ମୁଁ କହିଲି ବଡ଼ ଗାଁ ତ ମୁଁ ଚିହ୍ନିନି ଆଗ, ହଁ ହଉ କୁଆଡ଼େ ଆସିଥିଲ କେମିତି କ'ଣ କହିବ ନା ବୁଲି ଆସିଥିଲେ ଆଗ, ଯେତେବେଳେ ବୁଲି ଆସିଥିଲେ କହିଲେ ମୁଁ କହିଲି ନାଇଁ ବୁଲିବାକୁ 3 ଥର ଆଜଣି ଗାଁରେ ଲୋକ ମୋତେ ବହୁତ ଭୁଆ କୁଆ କରି କହୁଛନ୍ତି, ମିଛ କଥାରେ ଯାହା କହୁଛ ନା ତମେ ବିବାହ ହବ କି ରାଜି ଅଛ ନା, ହଁ ମୁଁ କହିଲି ବାପାଙ୍କୁ ଟାକା, ବାପା ଆସିଲେ ବାହାଘର କରିଦେବି, ଗଲା କାମ ସାରିଲା ଯୁଆଡ଼େ ହେଲେ ତ ଝିଅକୁ ଦେବି। କଟକ ନରସିଂହପୁର ମିକନ ଛାଟୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। घर हो या रेस्टोरेंट, मुझे विश्वास है मेरी बेटी के जबान के छटकारे परिचय मसाला जायका ऐसा माँ के हाथों जैसा।